ଦେଖ, ଫାଷ୍ଟ କଥା, ମୁଁ କୋଉ ଧର୍ମର ସପୋର୍ଟ କରୁନି, ଠିକ ଅଛି, କି କୋଉ ଧର୍ମକୁ ମୁଁ ହେଟ୍ ବି କରୁନି। ସବୁ ଧର୍ମକୁ ମୁଁ ରେସପେକ୍ଟ କରୁଛି, ବଟ୍ ମୁଁ କୋଉ ଧର୍ମକୁ ମାନେନି। ମୁଁ ଏଥିଷ୍ଟ, ଠିକ ଅଛି। ମୋର ଗୋଟେ କଥା, ଯୋଉ ଧର୍ମର ଲୋକମାନେ କୁହନ୍ତି କି ଆମ ଜିନିଷଟା ଠିକ, ମାନେ ଆମ ଧର୍ମରେ ଆମ ବହିରେ ଯାହା ବି ଲେଖା ହେଇଛି ସେଟା ଠିକ, ବାକି ଧର୍ମ ସେଟା ଭୁଲ। ଏଟା ଜମା ବି ନୁହଁ, ଠିକ ଅଛି। କାରଣ ତମର ସେତିକି ଅଧିକାର ନାହିଁ କହିବା ପାଇଁ କି ଆମ ବହି ଠିକ ବୋଲି। ଗୋଟେ ଜାଗା ଦେଖିବ କି ହିନ୍ଦୁ ମାନେ କହୁଛନ୍ତି କି ମୁସଲିମକୁ କି ତମେ ତ ଭଉଣୀ ମାନଙ୍କ ସହିତ ବାହାଘର କରିଦଉଛ, ସିଏ ତା ଭଉଣୀକି ବାହା ହେଇଯାଇଛି, ମାମୁକୁ ମାଉସୀ କି ଇଏ ସିଏ ଏମିତି ବାହାଘର ହେଇଯାଉଛି, ଭାଇ ଭଉଣୀ ବାହାଘର ହେଇଯାଉଛି, ବାପା ଝିଅ ବାହାଘର ହେଇଯାଉଛି, ଠିକ ଅଛି। ଏ କଥା ଗଲା ହିନ୍ଦୁ ମାନଙ୍କର କହିବା। ବାକି ଦେଖିବ ଯଦି ଆମ ହିନ୍ଦୁ ଧର୍ମ ବି ସେଇଟା ଅଛି। କାରଣ ଆମର ହିନ୍ଦୁ ଧର୍ମର ଯୋଉ ଶ୍ରୀକୃଷ୍ଣ, ସିଏ ରାଧା ସହିତ ଯୋଉ ଭଲ ପାଉଥିଲେ, ରାଧାଙ୍କୁ ବାହା ହେଇଥିଲେ, ସିଏ ରାଧା ତାଙ୍କର କିଏ ଜାଣିଛନ୍ତି? ସିଏ କିଏ? ରାଧା ହଉଛନ୍ତି ତାଙ୍କର ମାଇଁ, ହିସାବରେ ମାଇଁ ହବ। ସେ ନିଜ ମାଇଁକି ଭଲ ପାଇକିରି ତାଙ୍କ ସହିତ ରାସଲୀଳା କରୁଥିଲେ। ତେଣୁକରି ମୋର ଏଟା ହିନ୍ଦୁ ମାନଙ୍କୁ କୋଶ୍ଚିନ୍ କି ଏଟା କେମିତି କଥା? ସେ କଣ ମୁସଲିମ ଥିଲେ? ନା ଶ୍ରୀକୃଷ୍ଣ ଜାଣିଥିଲେ ରାଧା ତାଙ୍କ ମାଇଁ ହେବେ ବୋଲି? ଯଦି ଯୋଉମାନେ ମେସେଜ କରିକି ମତେ କମେଣ୍ଟ କରି କହିବେ କି ରାଧା ତାଙ୍କ ମାଇଁ ନୁହଁ, ଫାଷ୍ଟ ଯାଇକିରି ପଢ, ବହି ପଢ, ତାପରେ ଆସିକି କମେଣ୍ଟ କରିବ କି ରାଧା ତାଙ୍କର ମାଇଁ କି କଣ।